ଜଗତର ନାଥ ଜଗନ୍ନାଥ, ସେ କାଲିଆ ସାଆନ୍ତ ଶ୍ରଦ୍ଧାଳୁ ଭକ୍ତଙ୍କୁ ଦର୍ଶନ ଦେଇ 9 ଦିନ ପରେ ବାହୁଡ଼ିଲେ ମାଉସୀ ଘରୁ ଶ୍ରୀମନ୍ଦିର। ଚକାଆଖିଙ୍କୁ ଦେଖିବାକୁ କୋଟି କୋଟି ଭକ୍ତଙ୍କ ଭିଡ଼। ଦୁଇ ହାତ ଯୋଡ଼ି ଆସିବାର ପଥେ ନତମସ୍ତକ ଶ୍ରଦ୍ଧାଳୁ ସମୂହ ଲଭିବାକୁ ପ୍ରଭୁଙ୍କ ଆଶୀର୍ବାଦ। ବଡ଼ଦାଣ୍ଡ ପାଲଟିଛି ଜନସମୁଦ୍ର। ଗାଁ ରଥଯାତ୍ରାରୁ ରଡ଼ି ଛାଡ଼ୁଛି ଭକତ। ଢଳ ଢଳ ଆଖିରେ ଦେଖୁଛନ୍ତି ସାରା ଜଗତ। ତେଣୁ ତ ବୋଲାନ୍ତି ପ୍ରଭୁ ଜଗନ୍ନାଥ। ସାରା ଓଡ଼ିଶା ରାଜ୍ୟର କୋଣ ଅନୁକୋଣରୁ ଗରଜି ଉଠୁଥିଲା ଜଗନ୍ନାଥ ଧ୍ୱନି। ବେଶ୍ ହର୍ଷ ଉଲ୍ଲାସରେ ପାଳିତ ହୋଇଯାଇଛି ରଥଯାତ୍ରା। ସେହିଭଳି ରଥଯାତ୍ରାର ଏକ ଭିନ୍ନ ଢଙ୍ଗରେ ପ୍ରତିବର୍ଷ ପାଳିତ ହୋଇ ଆସୁଥିବା ବେଳେ ଏ ବର୍ଷ ମଧ୍ୟ ଅତି ଆଡ଼ମ୍ବର ଓ ଆକର୍ଷଣୀୟ ଭାବରେ କୋକସରା ବ୍ଲକ ଗୋତମୁଣ୍ଡାଠାରେ ନିଆରା ଢଙ୍ଗ ଓ ପରମ୍ପରାରେ ପାଳିତ ହୋଇଯାଇଛି ରଥଯାତ୍ରା। ଜଗନ୍ନାଥ ସଂସ୍କୃତି ଓ ପୁରାତନ କାଳରୁ ଚଳି ଆସୁଥିବା ପରମ୍ପରାକୁ ବଜାୟ ରଖିବା ପାଇଁ ଗ୍ରାମର ଦେବାଦେବୀ ଲାଠି କାଳିସୀଙ୍କ ସହ ବାହୁଡ଼ିଥାନ୍ତି ପ୍ରଭୁ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥାଏ ଗୋତମୁଣ୍ଡାଠାରେ। ଏଠାରେ ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର, ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ଦେଖିବାକୁ ଆସିଥାନ୍ତି। ହରିବୋଳ, ହୁଳହୁଳି, ଶଙ୍ଖନାଦରେ ଗରଜି ଉଠିଥାଏ ଗୋତମୁଣ୍ଡା ଜଗନ୍ନାଥ ଧାମ। ଶାନ୍ତି ଶୃଙ୍ଖଳାର ସହ ପାଳିତ ହୋଇଯାଇଛି ମହାପ୍ରଭୁ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଗୋତମୁଣ୍ଡାଠାରେ। କୋକସରାରୁ ଦୁଷ୍ମନ୍ତ କୁମାର ଗହିରଙ୍କ ରିପୋର୍ଟ, ଖବର ଆମର।